ଆଗେ ସ୍ୱାମୀଙ୍କୁ ଚକୋମେଲ୍ ଦେଇଥିଲି। ସ୍ୱାମୀ ପିଇକି ମୋ ପାଇଁ ରଖିଥିଲେ, ତାଙ୍କୁ ଆଣି ପିଇ ଦେଇଥିଲି। ଆଜି ସକାଳୁ ମୋର ରୋଷେଇ କାମଟା ଆରମ୍ଭ ହେଇଯାଇଥିଲା। ଡାଲମାକୁ ଶିମ ଭଜା କରାଯାଇଥିଲା, କାହିଁକି ନା ଆଜି ଆମର ବ୍ୟାଙ୍କରେ କିଛି କାମ ଅଛି। ସ୍ୱାମୀଙ୍କ ସାଙ୍ଗରେ ମିଶି ପଖାଳ କଂସା ଖାଇଦେଇ ଖାଇସାରି ବାହାରି ଯାଇ ବ୍ୟାଙ୍କରେ ପହଞ୍ଚିଲୁ। ମୋର କି ମନ, ସେଠୁ ଫେରିଲା ବେଳକୁ ହେଲମେଟଟା ଭୁଲି ଯାଇଥିଲି। ବ୍ୟାଙ୍କରେ ବସି ବସି ଭାରି ବୋରିଂ ଲାଗୁଥିଲା, କିନ୍ତୁ ଏଠି ମୋ ସ୍ୱାମୀଙ୍କର କାମ ଜମା ସରୁନଥିଲା। ଜଲ୍ଦି କାମ ସାର ବୋଲି ସ୍ୱାମୀଙ୍କୁ କହିଲି। ଏପଟେ ପେଟରେ ପରା ମୂଷା ଦୌଡ଼ିଲେ। କାମ ସାରି ଜଲ୍ଦି ଜଲ୍ଦି ଯାଇ ଆଞ୍ଚଲ ହୋଟେଲରେ ପହଞ୍ଚିଲୁ। ଭେଜ ବିରିୟାନୀ ପାଇଁ ଅର୍ଡର ଖାଇସାରି ଦେଇ 555 ମଲରେ ପହଞ୍ଚିଲୁ। ଫୌଜି ସାହେବଙ୍କ ପାଇଁ କିଛି ଡ୍ରେସ କିଣା କିଣି କଲୁ। ଗୋଟେ ପରେ ଗୋଟେ ଟି ସାର୍ଟ ଆଣି ଟ୍ରାଏ କରୁଥିଲେ। ଫାଇନାଲି ତାଙ୍କ ଫେବରାଇଟ ଟି ସାର୍ଟ ବାଛିନେ। ଘରକୁ ଫେରିକି ଆସି ଦେଖେ ତ ଗୁପଚୁପ ମୋ ବାଟ ଚାହିଁ ବସିଥିଲା। ତାକୁ ଦେଖି ତ ମୋ ପାଟିରୁ ଖାଲି ପାଣି ବାହାରି ସାଙ୍ଗେ ସାଙ୍ଗେ ଗୋଟେ ପରେ ଗୋଟେ ଆଣି ଖାଇ ଦେଇଥିଲି। ଖଟା ପାଣିଟା ଟେଷ୍ଟି ହୋଇଥିଲା ଯେ ତାକୁ ଢାଳି ପିଇ ଦେଇଥିଲି। ତାପରେ ଡିନରରେ କିଛି ଖାଇବା ପାଇଁ ଇଚ୍ଛା ହଉନଥିଲା। ରାତିରେ ତ ଖାଲି ପେଟରେ ଶୋଇ ହବନି। ଗରମ ଭାତ ମୁଠେ ଖିଆ ଯାଇଥିଲା।